ନମସ୍କାର ଆଜ୍ଞା। ଆଜି କିଛିଟା ସାଙ୍ଗ ମୋତେ କହିଲେ ଆଜି ଉତ୍କଳ ଦିବସ, ଆଉ କିଛି କହିଲେ ଏପ୍ରିଲ ଫୁଲ। ମୁଁ ଭାବିଲି ଏ ଦୁଇଟାଙ୍କର ଗୋଟେ ଯୋଗସୂତ୍ର ଅଛି। ଆମ ଓଡ଼ିଆ ଜାତି ଆଜି ସତରେ ଫୁଲ ନୁହଁ ତ? ଏବେ ବହୁତ ଲୋକ ଚଢ଼ିଯିବେ ମୋ ଉପରେ, ଓଡ଼ିଆ ଜାତିକୁ କେମିତି ଫୁଲ କହିଦେଲା। ଆଉ 23-24 ବର୍ଷର ଜୀବନ ପରିଧି ଭିତରେ ମୁଁ ବା ତାଙ୍କୁ କ'ଣ ଉଦ୍ବୋଧନ ଦେବି କି ଏ ଜାତି ସତରେ ମୂର୍ଖ ନୁହଁ? ଆମ ଜାତି କ'ଣ ସତରେ ମୂର୍ଖ ଆଜ୍ଞା? ନା। ଓଡ଼ିଶା, ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର। ଆପଣ ଭାବିବେ ଏତେ ସାରା ପ୍ରତିଶବ୍ଦ କହିବାର ତାତ୍ପର୍ଯ୍ୟ କ'ଣ? ଇତିହାସ ସାକ୍ଷୀ ଅଛି ଆଜ୍ଞା। ଆମ ଓଡ଼ିଆ ଜାତି ନା ପଖାଳ ପେଟେ ଖାଇଦେଲା ପରେ ତାର ଟିକେ ଆଖି ଲାଗିଯାଏ, ଆଉ ଧୀରେ ଧୀରେ ସେ କୁମ୍ଭକର୍ଣ୍ଣ ହେଇଯାଏ। ଆଉ ଠିକ୍ ସେତେବେଳେ ଗୋଟେ ଦିନର ବିରତି ନେଇ ତାକୁ ତାର ପୂର୍ବସୂରୀମାନଙ୍କର କୀର୍ତ୍ତିରାଜିର ଡିଣ୍ଡିମ ବିଜୟ ଟିକେ ଉଠେଇବାକୁ ପଡ଼େ। ଆଉ ଆଜି ଠିକ୍ ସେଇଭଳି ଗୋଟେ ଦିନ, ଉତ୍କଳ ଦିବସ। ଭାବିଲି ଆଜି ଭିଡ଼ିଓଟେ ବନେଇବି, ଓଡ଼ିଆ ଭାଷାର କଥା କହିବି, ଆମ ସାହିତ୍ୟର କଥା କହିବି। କିନ୍ତୁ ପୁଣି ପ୍ରଶ୍ନ ଆସିଲା ମନରେ, କହିବି କାହାକୁ? ଓଡ଼ିଆ ଜାତି ପା ଶୋଇଛି। ଲୋକ ପ୍ରଶ୍ନ କରିବେ, ତେର୍ଛା ବାଣ ମାରିବେ, କହିବେ ଇଡ଼ିକେ ବକଟେ ପିଲାଟେ ଆସିକି ଏତେ କଥା ଗପି ଯାଉଛି, ଏତେ ଦିଗ୍ଦର୍ଶନ ଦେଉଛି, ଏତେ ବକ୍ତୃତା ଦେଉଛି, ଏତେ ସବୁ ଅନର୍ଥର କାହିଁ କାଳ ହେବି କହିଲେ। ଇଚ୍ଛା ହୁଏ ବହୁତ କଥା, ମନ ଭିତରେ କୋରି ହେଇଯାଏ ଛାତି, ମନ ଭିତରେ ଧନ୍ଦି ହେଇଯାଏ, କିନ୍ତୁ କହିବି କାହାକୁ? ଓଡ଼ିଆ ଜାତି ତ ଶୋଇଛି। ଆଉ ଯଦି ତାକୁ କିଛି ବି କହିବାକୁ ଚେଷ୍ଟା କରିବି ନା, ତାର ଓଲଟ ପ୍ରଶ୍ନରେ ମୁଁ ହିଁ ନିରୁତ୍ତର ହେବି। ସେଥିପାଇଁ ସେ ଓଡ଼ିଆ ଜାତିକୁ ଶୋଇବାକୁ ଦିଏ, ତାକୁ ଶୋଇ ରହିବାକୁ ଦିଏ। ସମସ୍ୟା ତ ଅନେକ ଆଜ୍ଞା, କିନ୍ତୁ କହିବା କାହାକୁ? ଧୀରେ ଧୀରେ ଓଡ଼ିଆ ଭାଷା ଲୋକମୁଖରୁ ଓହରି ଯାଇ କେବଳ କାଗଜ କଲମରେ ସୀମିତ ହୋଇ ରହିଯିବ। ଆଉ ଏଥିପାଇଁ ଆମେ ଦାୟୀ କରିବା କାହାକୁ? ଛାତ୍ରଛାତ୍ରୀଙ୍କୁ, ଗଣମାଧ୍ୟମକୁ, ଆଧୁନିକ ବିଜ୍ଞାନକୁ, ନା ଇଂରାଜୀ ଭାଷା ପଢ଼ିଲେ ହିଁ ଛାତ୍ରର ପୁଅର ସର୍ବାଙ୍ଗୀନ ବିକାଶ ହୁଏ ଏଇଆ ଭାବୁଥିବା ବାପା ମା, ନା ସବୁଥର ପରି ସମୟ ଆଉ ପରିସ୍ଥିତି? କାହାକୁ ଦୋଷୀ ସାବ୍ୟସ୍ତ କରିବେ? ଦିନେ ଫକୀରମୋହନ କହିଥିଲେ, ମାତୃଭାଷା ପୋଥି ଛୁଇଁବାକୁ କରେ କେଉଁ ଜାତି ଅବା ଲଜ୍ଜାବୋଧ କରେ। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଦିନେ ସମୟ ଥିଲା ମଧୁସୂଦନ ରାଓ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିବା ପାଇଁ ଗୋଟାଏ ରାତିରେ ମଧୁବର୍ଣ୍ଣବୋଧ ଲେଖିଥିଲେ। କିନ୍ତୁ ଆଜି ଯେତେବେଳେ ପିଲାଟା ଅରଟ ପୂର୍ବରୁ ଆପଲ ଲେଖୁଥିବ ନା, ସେ ମଧୁରାଓଙ୍କର ହୃଦୟ କେମିତି କୋରି ହେଇଯାଉନଥିବ କହିଲେ? ଯେତେବେଳେ ଚକା ଚକା ଭଉଁରୀ ଗୀତ ଜାଗାରେ ମାଟା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାର ଗାଇବାକୁ ଛୁଆକୁ ବାଧ୍ୟ କରୁଥିବ, ସେ ମାକୁ ମଧୁରାଓ କେମିତି କ୍ଷମା କରିବେ କହିଲେ? ନାଇଁ ଆଜ୍ଞା, ଯେଉଁ ଜାତି ଆଇମା କୂଳରେ ଶୋଇ କାହାଣୀ ଶୁଣିନି ନା, ସେ ଜାତି ନିଜ ଇତିହାସର କାହାଣୀ କେବେ ଲେଖିପାରିବନି, କେବେ ଲେଖିପାରିବନି। ସେ ଶୋଇ ରହିଥିବା ଜାତିରୁ ଗୋଟେ ସାର୍ବଜନୀନ ପ୍ରଶ୍ନ ଉଠେ ଆଜ୍ଞା, କି ଆମେ ଓଡ଼ିଆ ପଢ଼ିବୁ କାହିଁକି? ଆଉ ଯେଉଁମାନେ ପଢ଼ୁଛନ୍ତି ତାକୁ ବି ସେମାନେ ପ୍ରଶ୍ନ କରନ୍ତି, ତମେ ଓଡ଼ିଆ ପଢ଼ୁଛ କାହିଁକି? ସେତେବେଳେ ଗୋଟେ କଥା ଉଠେ ଆଜ୍ଞା ମନରେ କି ସାହିତ୍ୟ, ମାତୃଭାଷା ମଣିଷକୁ ମାନବିକତା ଶିଖାଏ, ବଞ୍ଚିବାର କଳା ଶିଖାଏ, ଜୀବନକୁ ଖୋରାକ ଯୋଗାଏ। ଆମେ କହୁନୁ ତମେ ସେକ୍ସପିୟରଙ୍କୁ ପଢ଼ନି, ତମେ ଚେତନ ଭଗତର ନୋବେଲ ପଢ଼ନି, ତମେ ପ୍ରେମଚାନ୍ଦକୁ ପଢ଼ନି, ତମେ ଜନ୍ ଏଲିଆକୁ ପଢ଼ନି, ତମେ ମିଲ୍ଟନକୁ ପଢ଼ନି, ସମସ୍ତଙ୍କୁ ପଢ଼। ଯଦି ଏତେ ସବୁ ପଢ଼ିପାରୁଛ, ବ୍ୟାସକବି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ରେବତୀ କ'ଣ ଦୋଷ କଲା? ତାଙ୍କର କି ଭୁଲ? ଆମେ ତାଙ୍କୁ କାହିଁ ପଢ଼ିବାନି? ଅମାବାସ୍ୟାର ଚନ୍ଦ୍ର କାହିଁ ପଢ଼ିବାନି? ଆମେ ଦାନା ପାଣି କାହିଁ ପଢ଼ିବାନି? ଅମୃତର ସନ୍ତାନ କାହିଁ ପଢ଼ିବାନି? ଆମର ଦୁର୍ଭାଗ୍ୟ ଏଇଆ କି ଶ୍ରୀ ଜଗନ୍ନାଥ ଆଉ ପଖାଳ ଛଡ଼ା ଆମେ ନା ଆମର ଭାଷାକୁ ଭଲ ପାଇଛେ, ନା ଆମର ସଂସ୍କୃତିକୁ ଭଲ ପାଇଛେ, ନା ଆମର ସାହିତ୍ୟକୁ ଭଲ ପାଇଛେ। ଆଉ ଯଦି ଭଲ ପାଇଥାନ୍ତେ ନା, ଲିଙ୍ଗରାଜ ମନ୍ଦିରରୁ ଶ୍ରୀମନ୍ଦିର ଯାଏ କୌଣସି ସେବାୟତ, କୌଣସି ପଣ୍ଡା, କୌଣସି କର୍ମଚାରୀ, କୌଣସି ଦୋକାନୀ କେବଳ ବଙ୍ଗାଳୀ ଆଉ ହିନ୍ଦୀରେ କଥା କହିନଥାନ୍ତେ, ସେମାନେ ଆଜି ଓଡ଼ିଆ କହୁଥାନ୍ତେ। କେତେ ଅଜବ କଥା ନା ଆଜ୍ଞା? ସରଳ ଉଦାହରଣ ଏଇଥିରୁ କି ମୁଁ ଯଦି ଆମେରିକା ପଢ଼ିବାକୁ ଯାଉଛି, ମୁଁ ଇଂରାଜୀ ଶିଖିକି ଯିବି ନା କି ସିଏ ମୋତେ ପଢ଼େଇବ ବୋଲି ସେ ଓଡ଼ିଆ ଶିଖିବ? କେତେ ସରଳ ଜିନିଷ। କିନ୍ତୁ ଆମେ ନିରୀହ ନା, ଆମେ ଉଦାର ଓଡ଼ିଆ ଜାତି। ସେଇଥିପାଇଁ ତ ମା ଠାରୁ ମାଉସୀ ରସଗୋଲା ଛଡ଼େଇ ନେବାକୁ ବସିଥିଲା, ଛଡ଼େଇ ନେବାକୁ ବସିଥିଲା। ଆମେ ବହୁତ ଉଦାର, ଆମେ ବହୁତ ନିରୀହ। ଆଉ ସେ ନିରୀହପଣର ଲୋକ ଫାଇଦା ଉଠାନ୍ତି, ଆଉ ଆମକୁ ବି ସେଇ ପରାଭୋଗଟା ଭୋଗିବାକୁ ପଡ଼େ ସବୁବେଳେ। ଆମେ ଗର୍ବରେ କହୁଛେ ଆଜି ଉତ୍କଳ ଦିବସ, ବାସ୍ ସମସ୍ତେ ଷ୍ଟାଟସ୍ ଖଣ୍ଡେ ଖଣ୍ଡେ ପକାଇ ଦେଉଛେ ହ୍ୱାଟ୍ସଆପ୍ରେ ଆଉ ତଳେ ଲେଖୁଛେ ହ୍ୟାପି ଉତ୍କଳ ଦିବସ। ବାସ୍ ଭାଷା ସାର୍ଥକତା ପାଇଗଲା, ଭାଷା ମଶାଣିକୁ ଚାଲିଗଲା। ଏଇ ଦିନ ଦେଖିବା ପାଇଁ ସେଦିନ ଉତ୍କଳ ଗୌରବ ମଧୁସୂଦନ ଦାସ ଆମର ରାଜ୍ୟ ପାଇଁ ଲଢ଼ିଥିଲେ, ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଏଇ ଦିନ ଦେଖିବା ପାଇଁ ନା ଆଜ୍ଞା, ବୋଧେ ସେ ଭୁଲ କରିଥିଲେ। ଭାଷା ଭିତ୍ତିରେ ଯେଉଁ ଭୂଖଣ୍ଡ ଗୋଟେ ରାଜ୍ୟର ମାନ୍ୟତା ପାଇଲା, ଏତେ ଭାଷାଭାଷୀ ଅଞ୍ଚଳ ଥାଉ ଥାଉ, ଭାରତରେ ଏତେ ଭାଷା ଗୋଷ୍ଠୀ ଥାଉ ଥାଉ ଯେ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ଏଇ ହ୍ୟାପି ଉତ୍କଳ ଦିବସ ଷ୍ଟାଟସ୍ ଦେଖିବା, ଏଇ ଆମ ଭାଷାର ସାର୍ଥକତା, ଏଇ ଆମ ଭାଷା, ଏଇ ଆମ ସାହିତ୍ୟର ମୂଲ୍ୟ, ଏଇ ଆମ ଓଡ଼ିଆ ଜାତିର ସାର୍ଥକତା। କ'ଣ ଆମର ପୂର୍ବସୂରୀମାନେ ଇଂରାଜୀ ପଢ଼ିନଥିଲେ? ରାଧାନାଥ ରାୟ ଇଂରାଜୀ ପଢ଼ିନଥିଲେ, ମଧୁବାବୁ ଇଂରାଜୀ ପଢ଼ିନଥିଲେ, ମଧୁସୂଦନ ରାଓ ଇଂରାଜୀ ପଢ଼ିନଥିଲେ। ଆରେ ମଧୁବାବୁ ତ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ଓକିଲ, କାଇଁ ସିଏ ତ ମମତ୍ୱର ଡୋରି ଛିଣ୍ଡେଇକି ଯାଇନଥିଲେ। ଆମେ କାହିଁ ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛେ ଏ ଓଡ଼ିଆ ଭାଷାରୁ ଦୂରେଇ ଯିବା ପାଇଁ? କାହିଁକି ଏ ମାନସିକତା, ଏ ହୀନ ମାନସିକତା କ'ଣ ପାଇଁ? ହୁଏତ ଆଜିର ଛାତ୍ରଗୋଷ୍ଠୀ ପାଇଁ ପାଶ୍ଚାତ୍ୟ ଭାଷା ଶିକ୍ଷାଗତ ଯୋଗ୍ୟତାର ଗୋଟେ ପ୍ରମାଣପତ୍ର ହେଇସାରିଛି ଏବଂ ଗୋଟେ ଗର୍ବର ବିଷୟ ହେଇଯାଇଛି। ମୁଁ ଯଦି ଦୁଇ ପଦ ଇଂରାଜୀରେ କହି ନପାରିବି, ହୁଏତ ସମସ୍ତଙ୍କ ସାମ୍ନାରେ ମୋ ମାନଟା ତଳକୁ ଖସିଯିବ। ସେଇଥିପାଇଁ ବୋଧେ ଓଡ଼ିଆ ଅପେକ୍ଷା ପାଶ୍ଚାତ୍ୟ ଭାଷାର ପ୍ରଭାବ ପ୍ରଚାର ଓଡ଼ିଶାରେ, ଓଡ଼ିଆ ଜାତିରେ ବିସ୍ତାର କରିବାରେ ଲାଗିଛି। ଜଣେ ଛାତ୍ରକୁ 6ଟା ଋତୁର ନାଁ ଓଡ଼ିଆରେ ପଚାରିଲେ ସେ ଗ୍ରୀଷ୍ମକୁ ଖରା କହୁଥାଇପାରେ, କିନ୍ତୁ ଯେତେବେଳେ 10 ଲାଇନ୍ ଇଂରାଜୀରେ ବକ୍ତବ୍ୟ ଦେଇ ଦେଉଛି ନା ଅବିରତ ଭାବରେ, ବାପା ମାର ହୃଦୟ କୁଣ୍ଢେମୋଟ ହେଇଯାଉଛି ଆଜ୍ଞା। ବାସ୍ ସେ ଗର୍ବ କରୁଛନ୍ତି, ମୋ ପିଲା ତ ଇଂରାଜୀରେ 2 ପଦ କଥା କହି ଶିଖିଲାଣି, ଆଉ କ'ଣ ଦରକାର, ମୁଁ ଏଇନା ଆକାଶରେ ଉଡ଼ିବି। ବାସ୍ ଇଏ ହେଉଛି ଆମର ରୁଗ୍ଣ ମାନସିକତା। ସମସ୍ୟା ତ ଅନେକ ଆଜ୍ଞା, ପ୍ରଶ୍ନ ବି ଅନେକ, କିନ୍ତୁ ସମାଧାନ କ'ଣ ଆମକୁ ସେଇଟା ଭାବିବାକୁ ପଡ଼ିବ। ସମାଧାନ ଏଇଆ, ଓଡ଼ିଆ ଭାଷା ସାହିତ୍ୟର ମୂଲ୍ୟବୋଧକୁ ସାର୍ବଜନୀନ କରିବାକୁ ପଡ଼ିବ। ପ୍ରଶ୍ନ ଆସିବ ପୁଣି କେମିତି? ନା ଆମର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ ଅଜସ୍ର ବିଭାଗ ଅଛି, ଆଉ ଏ ସବୁର ମଧୁରତାକୁ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପହଞ୍ଚେଇବାକୁ ପଡ଼ିବ ଏବଂ ଆମ ସାହିତ୍ୟର ଉପଲବ୍ଧିକୁ ତାଙ୍କୁ ଦର୍ଶାଇବାକୁ ପଡ଼ିବ। କେମିତି? ପୁଣି ପ୍ରଶ୍ନ ଆସେ। ଆଉ ଏହା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ଆଧୁନିକ ଯୁଗରେ ସାମାଜିକ ଗଣମାଧ୍ୟମ। ସେଇଥିପାଇଁ ମୁଁ ଗୋଟେ କ୍ଷୁଦ୍ର ପ୍ରୟାସ ଆରମ୍ଭ କରିଛି, ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍ ତିଆରି କରିବାକୁ ଚେଷ୍ଟା କରିଛି, ଆଉ ତାର ଶୀର୍ଷକ ଦେଇଛି ଆମେ ବଞ୍ଚିଛୁ। ଆଉ ଏହି ଗ୍ରୁପ୍ ମାଧ୍ୟମରେ ଓଡ଼ିଶାର ଅସଂଖ୍ୟ ଭାଷାପ୍ରେମୀ, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ଲୋକମାନଙ୍କୁ ଏକତ୍ରିତ କରାଯିବ। ମାସେ କିମ୍ବା 2 ମାସ ସମୟ ଅନ୍ତରାଳରେ ବିଭିନ୍ନ କାର୍ଯ୍ୟକ୍ରମ, ସାହିତ୍ୟ ଚର୍ଚ୍ଚା, କବିତା ଆସର, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଆ ଭାଷାର ଉତ୍ଥାନ ଦିଗରେ ଆୟୋଜନ କରାଯିବ। ମୋର ଆଶା ଓ ଦୃଢ଼ ବିଶ୍ୱାସ ଅନେକରୁ ଅନେକ ଲୋକ ଏଇଥିରେ ସାମିଲ ହେଇ ଓଡ଼ିଆ ଭାଷାକୁ ଉନ୍ନତି ପଥରେ ନେବା ପାଇଁ, ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୋତେ ସହଯୋଗ କରିବେ, ସାହାଯ୍ୟ କରିବେ। ଏବଂ ଯେଉଁଦିନ 30ଟା ଜିଲ୍ଲାରେ 30ଟା ଗ୍ରୁପ୍ ଆମେ ବଞ୍ଚିଛୁ ନାଁରେ ତିଆରି ହେଇଯିବ ନା, ସେଇଦିନ ମୁଁ କହିବି ଆମେ ବଞ୍ଚିଗଲୁ। ଆଉ ସେଇଦିନ ଓଡ଼ିଆ ଭାଷା ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଚାଲନ୍ତୁ ଉତ୍କଳ ଦିବସର ଏଇ ଶୁଭାବସରରେ ଆମେ ସଂକଳ୍ପ ନେବା ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଉତ୍ଥାନ ଦିଗରେ ସମସ୍ତେ ଏକଜୁଟ ହେଇ କାମ କରିବା ଏବଂ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ନିଜକୁ ନିୟୋଜିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।